ଆସନ୍ତାକାଲି ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ ଏବଂ ଏ ଅଧିବେଶନ ସବୁ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏଥର ବିଧାନସଭାର ଅଧିବେଶନ ସୁରୁଖୁରୁରେ ଚାଲିବ ତ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ ତ ଏ ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ବିରୋଧୀଙ୍କ ପାଖରେ ଏଥର ପୁଳା ପୁଳା ପ୍ରସଙ୍ଗ ରହିଛି ପ୍ରସଙ୍ଗର ପାହାଡ଼ ରହିଛି ବିରୋଧୀଙ୍କ ପାଖରେ ତ ଅପରପକ୍ଷରେ ଶାସକ ଦଳ ପକ୍ଷରୁ ମଧ୍ୟ ପୁରା ରଣନୀତି ପ୍ରସ୍ତୁତ କରାଯାଇଛି ଅନେକ ସମୟରେ ବିଧାନସଭା ଗୃହରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠିବା ନେଇ ପ୍ରଶ୍ନ ଉଠୁଥିବା ବେଳେ ହୋ ହାଲ୍ଲା ହଟ୍ଟଗୋଳ ଭିତରେ ଗୃହ କାର୍ଯ୍ୟ ସରିଯିବନି ତ ଇଏ ବଡ଼ ପ୍ରଶ୍ନ ସବୁ ରାଜନୈତିକ ଦଳ କିଭଳି ଭାବରେ ପ୍ରସ୍ତୁତି କରିଛନ୍ତି ଏହାକୁ ନେଇ ଆଜିର ବିତର୍କ ବିଧାନସଭା ରଣନୀତି

ଯେଉଁ ଖର୍ଚ୍ଚ ହେବ ତା ପାଇଁ ସେଇଟା ଦଳ ଇଏରେ ଅଧିବେଶନରେ ଗୃହୀତ ହେବ তেমন নিশ্চিত ভাবে সে তাকে নিয়েকি আমার স্ট্রাটেজি রহব কি কিভাবে ভাবে বজেট যা অবশিতভাবে সমস্ত সর্বসম্মতি ক্রমে তাকে গৃহীত করা যেহেতু রাজ্যের স্বার্থকে আখি আগে তেমন সে বিজু জনতা দল বিজু দল সরকার করছেন এবং নিশ্চিত ভাবে আগামী দিনের আমি চাইব স্বাভাবিক দেখুন গৃহকার্য স্বাভাবিক হবা নিশ্চিত ভাবে আমি আশা যে আজ সর্বদলীয় বৈঠক যে সর্বদলীয় আপনার বাচস্পতি দলর

ସମସ୍ତେ ସମସ୍ତଙ୍କୁ ଏଥର ଆପଣ କେଉଁ କେଉଁ ପ୍ରସଙ୍ଗକୁ ନେଇ ବା ଆପଣଙ୍କ ଦଳ କେଉଁ କେଉଁ ପ୍ରସଙ୍ଗ ନେଇ ଏଥର ବିଧାନସଭା ଅଧିବେଶନରେ ଉତ୍ଥାପନ କରିବେ ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ତ ନାଇଁ ଦେଖନ୍ତୁ ଆମେ ତ ଚାହିଁବୁ ଯେ ଓଡ଼ିଶାର ସ୍ୱାର୍ଥ ସମ୍ବନ୍ଧିତ ଯେତେ ପ୍ରସଙ୍ଗ ଅଛି ସେ ସମସ୍ତ ପ୍ରସଙ୍ଗ ବିଧାନସଭାର ଆଲୋଚନା ହେଉଛି କିନ୍ତୁ ଦୁଃଖର ବିଷୟ ହେଉଛି ଆମେ ଯଦି ଗତ ପାଞ୍ଚ ସାତ ବର୍ଷର ବିଧାନସଭାର পুরা প্রোসিডিংকে দেখবা এবং বিধানসভার সময়কে দেখা কৌশি গোটিয়ে থর বিধানসভা কু সরকার পূর্ণ পর্যন্ত চালাতে কোণ বাহানা করি পর্যাপ্ত সময় পূর্ণ নির্ধারিত সময় পূর্ব তা বন্ধ করেছেন এবং যেত দিন বর্ষক কথা আজি পর্যন্তবি সেকি দিন চালানা নাই এবং বিশেষ দ্বিতীয় কথা আসুচি আজি দিনের ওিশকতা চাল এবং যে প্রকার ভাবে সাধারণ লোক পাখে আজ গোটে সমস্তে ভয় ভিতরে অনেক কনসি প্রকার কাহারি সুরক্ষা চিন্তা না এ জাগারে জনে ক্যাবিনেট মন্ত্রী দেহান্ত গলা হত্যা করিন দুই পরে আজ পর্যন্ত যে প্রকার তদন্ত কুপ্রকার চালুছে আজ ওড়িশা বা তা উপরে সন্দেহ অবল সেত কথা নুহ এ মধ্য মধ্যর বিধায়ক যে প্রকার রোল র কাহ সহ লিভিং রেসন রা পরে তাকু ছাড়ুটি পুলিশ তাঁকর এফআইআর রখু না পুলিশ এফআইআর রক্ষাপাইকোর্ট রু অর্ডর আসব পড়ুচি এ প্রকার যে প্রকার আইনি শৃঙ্খলা কথা আছে এ কথা তো নিশ্চয়ই উঠি বিধানসভার এবং এর উত্তর তো নিশ্চিত ভাবে এ সরকার কু দেওয়া পড়ব কথা হচ্ছে সাধারণ জনতাকর সুরক্ষা পাই। সাধারণ জনতা সুরক্ষা পাই এ সরকার ম্যাণ্ডেট পাইছি কিন্তু দুখর কথা হচ্ছে আজ সাধারণ সুরক্ষা ଜନସାଧାରଣଙ୍କ ସୁରକ୍ଷା ବଦଳରେ ନିଜ ଦଳର ନିଜ ବ୍ୟକ୍ତିଗତ ଯେଉଁମାନେ ତାଙ୍କର ଚାଟୁକାରମାନଙ୍କର ସୁରକ୍ଷାରେ ସେମାନେ ସୀମିତ ହୋଇକି ରହିଛନ୍ତି ମୋତେ ଆପଣ ଗୋଟେ କଥା କୁହନ୍ତୁ ଗୋଟିଏ ଏତେ ବଡ଼ ହାଇ ପ୍ରୋଫାଇଲ୍ ମର୍ଡ଼ର ହେଲା ଆଜି ପର୍ଯ୍ୟନ୍ତ ଦେଶରେ କୌଣସି ଦିନ ଦୁଇପରେ ଏମିତି କୌଣସି ମନ୍ତ୍ରୀଙ୍କି ହତ୍ୟା କରାଯାଇନଥିଲା କିନ୍ତୁ ଦୁଃଖର ବିଷୟ ହେଉଛି ଏମିତି ଗୋଟେ ସମ୍ବେଦନହୀନ ସରକାର ଅଛି ଯେଉଁ ସମ୍ବେଦନୀନ ସରକାର ଗୋଟିଏ ସାଧାରଣ କଥା ମଧ୍ୟ ବିଧାନସଭାରେ କ୍ୟାବିନେଟ୍ରେ ଡାକିକିରି ତାଙ୍କ ପାଇଁ ଗୋଟେ ଶୋକ ପ୍ରସ୍ତାବ ମଧ୍ୟ ଆଣିପାରିଲା ନାହିଁ ନିନ୍ଦା ପ୍ରସ୍ତାବ ମଧ୍ୟ ଏ ସରକାର ଆଣିପାରି ନାହାନ୍ତି ଇଏ ହେଉଛି ତାଙ୍କର ମନ୍ତ୍ରୀମାନଙ୍କ ପ୍ରତି ପ୍ରକାର ଭାବନା ଅଛି ଆଜି ଦିନରେ ମଧ୍ୟ ଆମେ ଦେଖୁଛୁ ଯେ ଓଡ଼ିଶାର ଯେଉଁ ମୌଳିକ ସମସ୍ୟା ଅଛି କୃଷକମାନଙ୍କର ସମସ୍ୟା ଆଜି କୃଷକର ଧାନ ବିକ୍ରି ହେଇପାରିଲା ନାହିଁ ଅନେକ ଜାଗାରେ ବମ୍ଫର କ୍ରପ୍ସ ହେଲା କିନ୍ତୁ ଆଜି ମଧ୍ୟ ଚାଷୀ ପାଖରେ ଧାନ ପଡ଼ିକିରି ଅଛି ତାକୁ ମଧ୍ୟ କିଣିପାରିଲେ ନାହିଁ ଆଜି ମଧ୍ୟ ଏ ପ୍ରକାର ଅନେକ ଘଟଣା ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ কেন্দ্ৰ চৰকাৰ পৰ্যাপ্ত ঘৰ দিয়া গা মধ্য আজি মধ্য পাতৰ অন্তৰ কৰিধাৰণ লোক কেতিয়া নপাইবে কেমি তৰ দলীয় কৰ্মী মানে পাট মাৰনা কৰি কোডিয়ে পঁচিছ হাজাৰ নিকি তাক পকেট বাৰ কৰবে সেই কামেৰে সেই লাগিছিল সাধাৰণ জনতা আজি সম্পূৰ্ণ ভাৱে ପ୍ରସ୍ତ ହେଇକିରି ଅଛନ୍ତି ସରକାର ଉପରେ ଏବଂ ଭାରତୀୟ ଜନତା ପାର୍ଟି ସାଧାରଣ ଜନତାଙ୍କର ସ୍ୱର ହେଇକିରି ଇଏ ସମସ୍ତ ବିଷୟକୁ ନେଇକିରି ବିଧାନସଭାରେ ବିଧାନସଭାରେ ସରକାରଙ୍କୁ ଉଠ ବସ ମଧ୍ୟ କରାଇବ କାରଣ ଆମେ ଦେଖି ସାରିଛୁ ଯେ ସରକାର କୁପ୍ରକାର ଭାବରେ ବିଧାନସଭାକୁ ସାମ୍ନା କରୁନାହାନ୍ତି ଆଜି ମଧ୍ୟ ସେ ପ୍ରକାର ପରିସ୍ଥିତି ନିର୍ମାଣ ହେବା ପାଇଁ ଯାଉଛି କାରଣ କଣ ଏ ପ୍ରକାର ହେଇଛି ଯେ ଆଜି ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ

ଦେଖନ୍ତୁ ବିଧାନସଭା ଅଧିବେଶନ କେମିତି ଚାଲିବ ତା'ର ଆଦ୍ୟ ସୂଚନା ଆଜି ସର୍ବଦଳୀୟ ବୈଠକ ପରେ ହିଁ ମିଳିଯାଇଛି ଏବଂ ସ୍ପଷ୍ଟ ଜଣାପଡ଼ୁଛି ଯେ ପୂର୍ବ ଅନେକ ଅଧିବେଶନ ଭଳି ଏଥର ମଧ୍ୟ ହୋ ହଲ୍ଲା ହେବ ଏଥର ବିଶେଷ କରି ନବ ଦାସଙ୍କ ପ୍ରସଙ୍ଗରେ ମୁଁ ଭାବୁଛି ଖୁବ୍ ପାଟିତୁଣ୍ଡ ହେବ ଏବଂ ବିରୋଧୀ ଦଳଙ୍କ ପାଖରେ ଗୋଟେ ଭଲ আয়ুধ রয়েছে যেটা সে নিশ্চয় ব্যবহার করা চাইবে সরকার অপদস্থ এবং অকলরে পকয়া উভয় কংগ্রেস এবং বিজেপি তরফ সরকার উপরে আক্রমণ হব অন্যান্য প্রসঙ্গ তো উঠব নিশ্চয় কিন্তু মতো লাগুচি যে এই বিধানসভা অধিবেশন নবদাস দাস প্রসঙ্গ হি সবু বেশি চর্চার বিষয় হয়েকি রই এবং সেই তা হল্লা হবার মুখ্য বাবু দেখুন শাসক দল পাখে সে নিকটে কেন্দ্র অর্থমন্ত্রী আসলে এবং সি স্পষ্ট করেদাই গেলে যে আউ স্বতন্ত্র রাজ্য পাহা আউ কোশি রাজ্যক দিয়ে কেবল ওড়শা বলে নুহ কৌশি রাজ্য আউ দিয়ে না সেইটা নিশ্চিত ভাবে প্রসঙ্গ করবে বিজেপি সরকার চৌড় যে কোভিড স্পেশাল গ্রান্ট গ্রাট দিয়ে তাহলে পাঁচ কেজি কমাই দেলে সেইটা নিশ্চয় প্রসঙ্গ করবে যেটা আগুরসঙ্গি আছে এবং বিধানসভার তার প্রতিফলন নিশ্চয় দেখা এবং তা সহ সম্বলপুরে যে ঘটনা ঘটালা ବିରୋଧୀ ଦଳ ନେତାଙ୍କୁ ନେଇକରି ତାକୁ ବି ଗୋଟେ ଆୟୋଜ କରିବେ ବିରୋଧୀ ଦଳଙ୍କୁ ପ୍ରତିଆକ୍ରମଣ କରିବା ପାଇଁ ତେଣୁକରି ତାଙ୍କ ପାଖରେ ଯେ କୌଣସି ପ୍ରକାରର ଅସ୍ତ୍ର ନାହିଁ ତା ନୁହଁ ଶାସକ ଦଳ ପାଖରେ ମଧ୍ୟ ଅନେକ କିଛି ପ୍ରସଙ୍ଗ ଅଛି ଯେଉଁଟାକୁ ନେଇକରି ସେ ବିରୋଧୀ ଦଳକୁ ମୁକାବିଲା କରିବେ ଏବଂ ମୋତେ ଲାଗୁଛି ଯେ ପୂର୍ବ ଅଧିବେଶନ ଭଳି ଏଥର ମଧ୍ୟ ହଲ୍ଲା ଭିତରେ ହିଁ ସେ ସମୟ ଏବଂ ଖୁବ୍ ସମ୍ଭବତଃ ଯାହା ବିରଞ୍ଜି ବାବୁ କହୁଥିଲେ ପୁରା ଅଧିବସନ ବସିବ ନାହିଁ ଏବଂ ସରିବା ପୂର୍ବରୁ ବଜେଟ୍ ପାସ୍ ହେଇଗଲା ପରେ ହୁଏତ ସମୟ ପୂର୍ବରୁ ତାକୁ

ବଜେଟ୍ ଅଧିବେଶନରେ ଆଜିର ଦିନରେ ସବୁଠାରୁ ଏହି ଭିତରେ ଯେଉଁଗୁଡ଼ାକ ପ୍ରମୁଖ ମୁଦା ରହିଛି ସେଇଟା ନିଶ୍ଚିତ ଭାବରେ ଯେମିତି ସନ୍ଦୀପ ଭାଇ କହୁଥିଲେ ସେହି ଜିନିଷ ହିଁ ଛାଇ ରହିବ କଥା ହେଉଛି ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଗୋଟେ ଦ୍ରୁତ ମାନେ ଆପଣ ଯାହା କହିବେ ଡେଟିଓରେଟିଂ ଡେଟିଓରେଟିଂ ଲାଇକ୍ ଏନିଥିଙ୍ଗ ଆପଣଙ୍କର ଏତେ ତଳୁକୁ ତଳୁକୁ ଯାଉଛି ଯେ ଆଗରୁ ତ ଯାହା ଆମେ ଦେଖୁଥିଲୁ ନା ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ କଥା କୁହନ୍ତୁ ବା ଆମର ପ୍ରତ୍ୟେକ ଦିନ କେତେଜଣ ন মানে ভিক্টম আমাৰ মানে ৰেপ ভিক্টিম সংখ্যা বঢ়ুচু যা বিহু এবেতো আীমা পাৰ জে কেবিনেট মিনিষ্টৰ দিনদা আত্যা কৰি দিয়া যাব জে পুলিচ অফিচৰ সেইপৃক্ত ৰ আপোনাৰ ইণ্টেনচন কাঢ়ি চি তাক হত্যা কলে এ পৰ্যন্ত মাছক পাখে লাগি আমি তাৰ উপৰি গোটেই যেমিতি পাণ্ডৰাজ বক্স ଖୋଲୁନାହିଁ ଆମେ ତାପରେ ଘେରି ଘେରି ବୁଲୁଛେ ସେହି ଜିନିଷଟା ଗୋଟେ ଓଡ଼ିଶାବାସୀଙ୍କ ମନକୁ ଆନ୍ଦୋଳିତ କରୁଛି ତେଣୁକରି ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇକରି ଯେଉଁ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ଅଛି ଯେଉଁ ଅଭାବନୀୟ ଘଟଣା ଘଟୁଛି ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ସ୍ଥାନରେ ଓଡ଼ିଶାର କୋଣ ଅନୁକୋଣରେ ନିଶ୍ଚିତ ଭାବରେ ସେଇଟା ଗୋଟେ ପ୍ରସଙ୍ଗରେ ରହିବ ଏବଂ ତା' ସହିତ ଯେଉଁ ଜିନିଷଟି ଆମେ ଡିମାଣ୍ଡ କରୁଛୁ ଯେ ଏଇଟା ବିଜେପି ବିଜେଡ଼ି କଳି ଭିତରେ ସୀମିତ ନ ରହୁ କେନ୍ଦ୍ର କାଟିଦେଲା ରାଜ୍ୟ ପାଇଲାନି ରାଜ୍ୟ ଚାହୁଁଛି କେନ୍ଦ୍ର ମୋଦିଙ୍କ ଚାଉଳ ନବୀନଙ୍କ ଚାଉଳ ସେୟା ନକରି ଅନ୍ତତଃ କୋଭିଡ଼ ପାଇଁ ଆଉ ବର୍ଷେ ପାଇଁ কেন্দ্ৰ চৰকাৰ দাবুক আমি ডিমাণ্ড কৰিছিলোঁ যদি কেন্দ্ৰ চৰকাৰ দেহ'লে ৰাজ্য চৰকাৰৰ এটা দায়িত্ব কাৰণ কৃষি হ'ল গোটেই ষ্টেট চবজেক্ট তেণুকি কৃষি আও কৃষকৰ স্বাৰ্থকু ৰাজ্য চৰকাৰ প্ৰাথমিকতা দবাৰ আৱশ্যকতা অঁ ଯଦି ପାଞ୍ଚ କେଜି ଚାଉଳ ଆମର ଯେଉଁ କୋଭିଡ଼୍ ସମୟରେ ଯେଉଁଟା ଏକ୍ସଟ୍ରା ମିଳୁଥିଲା ସମ୍ପୂର୍ଣ୍ଣ ଭାବରେ ମାଗଣା ମିଳୁଥିଲା ସେହି ବାବଦରୁ ରାଜ୍ୟ ସରକାର ଯେଉଁ ହଜାର କୋଟିରୁ ଅଧିକ ଟଙ୍କା ସେଭ୍ କରୁଛନ୍ତି ଯେଉଁଟା ବର୍ତ୍ତମାନ ପାଞ୍ଚ କେଜି ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଯେଉଁ ଚାଉଳଟା କେନ୍ଦ୍ର ସରକାର ପୁରା ମାଗଣା କରିଦେଲେ ଅନ୍ତତଃ ସେହି ପଇସାରେ ଚାଉଳ କିଣିକି ଆପଣଙ୍କର ସେ ପଇସା ଆଟଲିଷ୍ଟ ଆଉ ବର୍ଷେ ପାଇଁ ଦେଇ ଦିଆଯାଉ କାରଣ ଲୋକଙ୍କର କ୍ରୟଶକ୍ତିରେ ସୁଧାର ଆସିନାହିଁ ଏବଂ ଆପଣଙ୍କର ଯେଉଁ ଲୋକଙ୍କର ଅର୍ଥନୈତିକ ଅବସ୍ଥା ଯାହା ଆପଣ ଯଦି କହିବେ ସେଥିରେ ମଧ୍ୟ ସୁଧାର ଆସିନାହିଁ ତେଣୁକରି କୃଷି କୃଷକ ଚାଷ ଚାଷୀ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଏଗୁଡ଼ିକ ମୁଖ୍ୟ ପ୍ରସଙ୍ଗ ହେବ

যদি যদি রাজ্য স্বার্থকি বিরোধী দল সহমতি প্রকাশ করতে আজ যেত হাজার হাজার কোটি টঙ্কা লক্ষ লক্ষ কোটি টঙ্কা কোল রয়াল্টি মাধ্যমে হোক কি রেলওয়ে রাজস্ব মাধ্যমে হোক যে জিএসটি মাধ্যমে কিন্তু অসুবিধা হচ্ছে আজ স্পেশাল ফোকস কথা যে কথা তাঁর নিজের ভারতীয় জনতা পার্টি মাটি না পার্টি বর্তমান বড় হয়ে গেল এবং এটি ওড়িশার তাকে কে না मैनिफेस्टो डिक्लेयर कर सारा से पार्ला ना से कथा किभ प्रसंग करना जितने आपड़ा रेलवे कथा ऋलवे मंत्री आसी कह पदमपुर कि आमकू का जमी दिवे पदमपुरदेबू पदमपुर पदमपुर कहीं गोटे टाँगे तो बजेट रही पदमपुर ऐलवे mm -hmm. लाइन करने mm -hmm. जीएसटी केन्दुपतर बंद करदेप केन्द्रमंत्री कहीगले धर्मेन्द्र प्रधान जीएसटी कहीं केन्द्रमंत्री जीएसटी बंद कलेना तेणु जो सब दाबी दाबीगुड़ राज्य सरकार रही राज्यर स्वार्थपी रही आज प्रधानमंत्री गरीब कल्याण योजना भाग गोटे योजना जोटा जो কোভিড মহামারী আরম্ভ সময়ের আহ গরিব লোক মানুষের পেটের লাত মরা হইছে পাঁচ কেজি চাউল বন্ধ করে দিয়ে যাই তা নিশ্চিত ভাবে গোটে রাজ্যের প্রসঙ্গ এবং দেশের প্রসঙ্গ গরিব লোক মানুষ প্রসঙ্গ তেমন সেই প্রসঙ্গ নিশ্চিত ভাবে সহমতি প্রকাশ করা দরকার এই সবু ক্ষেত্রে আপনার রেলওয়েজ কথা হো কি টেলিকম কথা হো কি সে ন্যাশনাল হাইওয়ে কথা হোক কি র্যের স্পেশাল ফোকস ক্যাটেগরি স্টেট কথা হো আজ এইসব ক্ষেত্রে আজ ওড়া যেভাবে ভাবে বারম্বার উপেক্ষিত করা যাইছে তেমন নিশ্চিত ভাবে সেই দাবি সহমতি প্রকাশ করি রাজ্য স্বার্থপর লড়াই করি আবশ্যকতা রয়েছে এবং যে আইনশৃঙ্খলা কথা বারম্বার কেছেন আইন শৃঙ্খলা কথা সেই পুরা রাজ্যের যে আপনার দল নেতা সে কেউভাবে ভাবে জন আইআইসি থাপণ মারলে তা আপনার ভিডিওরে ভাইরা দেখে কিভাবে ভাবে আইন শৃঙ্খলা নিজে সে হাতলে এবং আপনার খালি আইনশৃঙ্খলা খালি রেপ কথা মর্ডর কথা আপনার দেখুন উত্তরপ্রদেশ দেখুন আপনার দেখুন মহারাষ্ট্র দেখুন আপনার দেখুন হরিয়ানা দেখুন আপনার দেখুন দেখুন এই সব ক্ষেত্রে যদি আপনার হিসাব এই সব জায়গায় আপনার फार फार वर्स दॅन ओडिसा ओडिशा okay. रे अवस्था ताडू फार बेटर अछि कोन आइन्सुकला परिस्थिति सुष्टि गोटे गोटे ठीक अछि गोटे श्रे इनसिडेंट को आपण नै किबे गोटे न वटा ठीक अछि गोटे हाई प्रोफाइल मर्डर होउछि मर्डर गोटे आइन्सुकला के नै दिस हिसाब रे तथ्य आसीछि गोपालदास मर्डर करछि से स्वीकार करछि ठीक अछि मोटिव झहरा पड़नी जेतर मोटिव धरा पड़ियो अपन जानिबे जेतर इन्वेस्टिगेशन चलिछि इन्वेस्टिगेशन क्लियर होबे अपन जानिबे किन्तु क्लियर कट डेलाइट रे समस्तक सर्वस

কোটি আপনার হিন্দু মুসলিম চালিছি গণ্ড এইসব জিনিস তৈরি কি করছে এইসব জিনিস তুমি বিরোধী দল মানে অধীনরে সরকার রইপার বারম্বার হারুছন্তি

କଂଗ୍ରେସର କିଛି ବନ୍ଧୁ ଥରେ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ିକି ଅଣ୍ଡାମାଡ଼ କଲେ ତାଙ୍କ ପାଖରେ ତିନିଶହ ସାତ ଲାଗିଗଲା ବିରୋଧୀ ଦଳ ଯିଏ ନେତା ଅଛନ୍ତି ତାଙ୍କୁ ଏ ସରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ମୁଖ୍ୟମନ୍ତ୍ରୀ ପୁରା ଏମିତି ଯିବେ ଯେ ତାଙ୍କୁ ପୁରା ସମ୍ପୂର୍ଣ୍ଣ ଚାରିଆଡ଼େ ଘେରିକିରି ଥିବେ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ସୁରକ୍ଷାର ବ୍ୟବସ୍ଥା ନାହିଁ ତାଙ୍କୁ ମଧ୍ୟ ପୋଲିସ ହାତ ଉଠାଉଛି ପ୍ରଥମ କଥା ଦ୍ୱିତୀୟ କଥା ଆସୁଛି ଇଏ ହେଉଛି ସେଇ ସରକାର ଯେଉଁ ସରକାରରେ ଗୃହ ରାଷ୍ଟ୍ରମନ୍ତ୍ରୀ ইয়াৰ পূৰ্বে যিয়ে ঠিক গোটেই জাগে সংপৃক্তা মেহৰ কেছ ৰেৱৰ্তী অৱস্থাৰে দে হত্যাকাৰী যাকাৰ কয় হত্যাকাৰী সি ভিতৰত আত্মহত্যা কৰ্তয় নাৰায়ণ মিশ্ৰকাৰ ব্যৱহাৰ কৰা ভাষা নাই দ্বিতীয় কথা মু কৈছে ইয়াৰ সেই চৰকাৰ মাহংগা ডবল মৰ্ডৰ কেছ ৰে যা এনে কয় অপৰাধী সি গাড়ী ধকে মৃত্যুবৰণ কৰাৰ যে বিধায়ক যিহেতু সেই চৰকাৰী দলৰ বিধায়ক জনে মই তাৰ যেতিয়া এফ আই আৰ পীড়িত এফ আই আৰ পুলিচ ৰখুনা হাইকোৰ্ট ৰূ অৰ্ডাৰ আচিব পাৰু হাইকোৰ্ট ৰ অৰ্ডৰ আচিব পাৰু কথা কওক আজি যদি চাউল এনে দৌলে ଯଦି ମୋଦି ମାନେ ନବୀନ ପଟ୍ଟନାୟକ କୁଆଡେ ଚାଉଳ ୟା ପୂର୍ବରୁ ଦଉଥିଲେ ଫଟୋ ମାରିକିରି ବୁଲୁଥିଲେ ଯଦି ଚାଉଳ ଦଉଥିଲେ ତାହେଲେ ଭାରତୀୟ ଜନତା ପାର୍ଟି ଯଦି ମାଗଣାରେ ଚାଉଳ ଦେଲେ ବାନ୍ଧୁଛି ଟିକେ ଗୋଟେ ମିନିଟ ହେଇଯାଆନ୍ତୁ କଥା ହଉଛି ଯେତେ ବିଷୟ ସବୁ ଆସିଲା ଇଏ ସବୁ ବିଷୟ କେବଳ ଧର୍ମକୁ ଆଖିଟାର କେନ୍ଦ୍ର କଥା କହୁଥିଲେ ରେଲୱେ କଥା କହୁଥିଲେ ଏଇ ଜାଗାରେ ଆମେ ବସିଥିଲୁ ଯୋଉଦିନ ବଜାୟ ସେଇ ଦିନ ଅନୁଭବ ବାବୁ ସେଇ ସିଟରେ ବସିକି କହିଲେ ଯେ କେନ୍ଦ୍ର ସରକାର କେତେଟ ଦେଲେ ରେଲୱେ କହୁଛି ଦଶ ହଜାର କୋଡିଏ କୋଟି ଟଙ୍କା ରେକର୍ଡ ଓଡିଶାକୁ କେବେ ମିଳି ନଥିଲା ସେ କମ ଏତିକି ତ ଦରକାର ଆଉ ଯୋଉ କଥା ପଦମପୁର କଥା କହିଲେ ବରଗଡ଼ ନୂଆପଡା ରେଲୱେ ଲାଇନ ରେଳମନ୍ତ୍ରୀ କହିଲେ ଆଜି ଜାଗା ଦିଅ ପରଦିନ କାମ ଆରମ୍ଭ ଜାଗା ଦେଲେ ଜାଗା ଅଧିଗ୍ରହଣ କରିବାର ଦାୟିତ୍ୱ ହଉଛି ରାଜ୍ୟ ସରକାରଙ୍କର

सो आकाश वितरतो चालु ग आकाश पुत्र तरबे मोते कहे मो मो आसे भी अनुभव ओके मो मो आसे भी अनुभव गुट गुट तथ्य भूली जाऊ चंती की बजेट रे टंका प्लेसमेंट हला पर ए सब कार्य आरंभ होवे बजेट रे टंका प्लेसमेंट हेई नाही

आता जेवढे आलोचना करु प्रधानमंत्री गरीब कल्याण योजना कथ की आलोचना जेव्हा फूड सिक्युरिटी कथा से फूड सिक्युरिटी आसला कौतुक न्याल फुड सिक्युरी आकट रु दोन्ही न्यायनाल फुड सिक्युरी आकट अनुसार भारतीय जनता पार्टी पकेट्रु टंग पैसा ए पैसे आमच्या राजस्व रु जीएसटी रु आम इनकम टॅक्स रु रॉल रेल्वे राजस्वू आम्ही पैसे नाहीकरी जोटा आता पेट्रोल टॅक्स आपण सेस ड्युटी इनफ्रास्ट्रक्चरिकलचरे পইচা নেকি লোক পইচা দেখা আপোনাৰ গৰীব পেটত লাত মাৰিলে আপোনাৰ কি চাছি মানে আয়ু আমি দ্বি গুণিত কৰিব

মোৰ কয় খি ৰ কথা কওক ୟା ପୂର୍ବରୁ ଦୁଇ ହଜାର ଚଉଦ ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଆସିନଥିଲା ରାଜ୍ୟ ସରକାର ପାଞ୍ଚ ହଜାର କୋଟି ଟଙ୍କା ପାଇଲା ବେଳେ ଆଜି ପାଖାପାଖି ପଚାଶ ହଜାର କୋଟି ଟଙ୍କା ବର୍ଷକୁ ରୟାଲ୍ଟି ପାଉଛନ୍ତି କାହା କାରଣରୁ ଯଦି ରୟାଲ୍ଟି ବଢୁନଥାନ୍ତା ଡିଏମ୍ଏମ୍ ଫଣ୍ଡ ଗଠନ କରାଯାଇଛି କିନ୍ତୁ ଦୁଃଖର କଥା ହେଉଛି ଡିଏମ୍ଏମ୍ ଫଣ୍ଡ ଯେଉଁ ଅଞ୍ଚଳରେ ଖଣିରେ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ତାଙ୍କ ପାଇଁ ଖର୍ଚ୍ଚ ହେବା କଥା ସେଇଟା ସେ ଜାଗାରେ ଖର୍ଚ୍ଚ ନ ହେଇକରି ଅନ୍ୟ ଜାଗାରେ ଖର୍ଚ୍ଚ ହେଉଛି ଗାଇଡ ଲାଇନ୍କୁ ଭାଇଲେଟ୍ କରିକି ଖର୍ଚ୍ଚ ହେଉଛି ଇଏ ହଉଛି ଏସବୁ ଯାହା ବି ଚାଲିଛି नै नै प्ले जनु बाबाबो मा आपनबो कसि दिदा सडक भावरे सेंटर गवर्मेन्ट रा एलोकेशन अनुसार होइता है अंकरा सानक्शन बि बिना सानक्शन रे कोनसी कार्य होवे नै अब सेंट्रल गवर्मेन्ट डीएमएफ कान्ट्रास सोदा गाइडलाइन अछि गाइडलाइन आपन जानु नाथि गाइडलाइन के फॉलो गाइडलाइन रे आपन हक रे खर्च करथिन बिना सानक्शन रे आपन हक रे खर्च करथिन बिना डीएमएफ फंड रे खर्च करिया पाए आपन अधिकार के गेला बिना बिना अरे भाई आपन एहि मिथा गथा कहो सों बिना आपन डीएमएफ फंड हक रे खर्च कर जाबा अनुभव बाबा मिरजवा आपन देले आमोचना केबा आपन देले जेबिले रखिबा पाछै जेबिले जे मेपल अखन कोछो जे आपन प्रसंभ हो पलीस खर्च के अनुभव बाबा 1000 रुपैया खर्च करू न माता आपन टीवी खर्च करू जागा हेले तो बर बर अधिक टंका खाली आमी देउचू नइ पलीस टंका दवार खर्च करिबार नइ खर्च करिबार नइ अनुभव बाबा तिरान्च बाबा माध्यम में आपन ऑडियो म्यूट करिबा पाछै माध्यम में आपन ऑडियो म्यूट करिबा पाछै प्लीज समस्तनको संबोदन दिआ जइबो प्लीज आपन आपनको এতিয়া যি আৰ লাগিছে গোটেই জিছ আমি চিন্তা কৰিব কথা মই অনুভৱ কথা শুনিল প্ৰথম কথা ওড়িশাৰ ক্ৰাইম হাৰ পূৰ্ববৰ্শ অপেক্ষা ইন কম্পাৰিজন টু অদৰ ষ্টেটছ বঢ়িছে আমি যদি সবুৰে গোটেই ডিনা মুড ৰে ৰ তহঁত আমি আমাৰ ক্ৰাইম কি কণ্ট্ৰল কৰি পাৰিব নাই আম আমাৰ ক্ৰমটাক এইটো গোটেই খৰাব জিনি খৰাব জি আউ গোটেই ষ্টেট সেই ৰেকৰ্ড ক'লো তাৰ কোনো আমি কম্পেয়াৰ কৰিবা আমি ভাল জিনিছৰে কম্পেয়াৰ কৰিব আপোনাৰ উত্তৰ প্ৰদেশ এক নম্বৰৰ অঁ ক্ৰাইমে মাৰাষ্ট্ৰ ক্ৰাইম অঁ কিন্তু তাৰ পপুলেচনটো দেখন্তু ইউপি ৰ পপুলেচন সাইজ কেতেশাৰ পপুলেচন সাইজ কেতে ইটছেলফ আপনার কি নুহে পচা বর্ষ হলে আমি দেখুছি ইউপি বিহার ক্রাইম রেকর্ড সব অবলম্বরের থাকে ওড়শা তো গোটে শান্তিপ্রিয় রাজ্য আমি ওড়শাটাকে নিয়ে ইউপি সাংেমে কম্পেয়ার করা কখন ওইশা গোটে ইউপি আগে যাও কিছু কি প্রথম কথা ওড়শা কিন্তু অনেক রাজ্য সহিত যে ক্রাইম রে হায়েষ্ট উপরক যাইছেন তাঁর সহ কম্পেয়ার করার কিছু রিজন না আমার স্টেট আইন শৃঙ্খলা পরিষ্তি কমিটি বেটর হব সেটা দেখা বাকি কথা এটি উঠলা এই যে আমি কইলা রোয়েলটি দেব ওড়শার যেটা যাচ্ছি ইস গোটে সংঘীয় ব্যবস্থা ভিতরে গোটে ফেডে স্ট্রকচর আমার কিছু রাজস্ব কেন্দ্র সরকার পাখ য এবং কেন্দ্র সরকার ফসারে রাজ্য পয়সাটা আসব তেমকি ইয়ে রাজ্য আমি লুটিকি নিয়ে গেলে বা কেন্দ্র আমি মোদী দেলে এই যে শব্দ টোটালি ব্যবহার হওয়া উচিত নুহে এর আমি ঘোর আপত্তি করছু কথা হচ্ছে যে কয়লা রয়াল্টি কথা কুয়া যাচ্ছে ইয়ে আমি তো বারম্বার নবীন বাবু প্রেসমেন্ট মাধ্যমে আমার দল তরফ কুয়া যাই বিজু জনতা দল কুয়া যাই যে আমার গ্রীন এনার্জি সেস বাবদে পয়সা বাকি অিএসটির সেয়ার বাবদে পয়সা বাকি অ জি এছ টি যি আমাৰ অঁ কম্পেনচেচন সে পইচা মিলো নাই আমাক আমাৰ ৰয়েল্টি বৃদ্ধি হৈ নাই লাষ্ট আঠ দশ বৰ্ষ বোধে কয়লা ৰয়েল্টি আপোনাৰ বঢ়াও নহয় অনেক ক্ষেত্ৰৰে কেন্দ্ৰৰ যি পইচা আমি পাই কথা হাজাৰ হাজাৰ কোটি টকা তাৰ ডিটেইল ৰিপোৰ্ট হিচাব কৰি কিন্তু ইয়াৰ সত্বে ଏଠି ଷ୍ଟୁଡ଼ିଓରେ ଯେଉଁ କଥା ବିଜେଡ଼ିର ପ୍ରବକ୍ତା ଯେମିତି କହୁଛନ୍ତି ମିଳିଲା ନାହିଁ ଦେଲା ନାହିଁ କେବେ ଆପଣ ଥରେ ପାର୍ଲାମେଣ୍ଟରେ ଆଗକୁ ପ୍ରସଙ୍ଗ କରିଛନ୍ତି କେବେ ଆପଣଙ୍କ ଦଳ ତରଫରୁ କେବେ ତାକୁ ଇସ୍ୟୁ କରାଯାଇଛି କେବେ ଆପଣ ବାର୍ଗେନିଂ ମୋଡ଼କୁ ଆସିଛନ୍ତି ଲାଇକ୍ ଅଦର ଷ୍ଟେଟ୍ସ୍ ୱେଷ୍ଟବେଙ୍ଗଲ ହେଉ କେରଳ ହେଉ ଅନ୍ୟ ଷ୍ଟେଟ୍ ଭଳିଆ କେବେ ଆପଣ ବାର୍ଗେନିଂ ମୋଡ଼କୁ ଆସିଛନ୍ତି ଆପଣ କାହିଁକି ହାତ ଟେକିକିରି ଉପରେ ପଡ଼ିକି ପଚାଶରୁ ଅଧିକା ବିଲ୍କୁ ଆପଣ ସମର୍ଥନ କରୁଛନ୍ତି ଥରେ ତ କେବେ ବାର୍ଗେନିଂ କରନ୍ତୁ ଆଜ୍ଞା କହିଲା ରୟାଲ୍ଟିର ସେସ୍ ଯଦି ନ ବଢ଼େଇବେ ଆମେ ଆପଣଙ୍କୁ ଏହି ବିଲ୍ରେ ସମର୍ଥନ ଦେବୁନାହିଁ আপোনাৰ প্ৰেচৰ বাৰু আপোনাৰ হাত টেকা সমৰ্থন আপোনাৰ নেতা এমপি কৰি ৰাজ্যসভা পঠাইদেবে সব কথাৰে আপোনাৰ দিল্লী তালম হৈ যাব এইবোৰ কথা কয় প্ৰশান্তং নহ'লে বক্তব্য বাৰম্বাৰ আমাৰ সাংসদ মানে

नहीं। बार को गोलिया करंतु नाही आमे डिमांड रखीचू बारंबार डिमांड रखीचू आपण को डिमांड बारंबार फिल होउ नाही तापर को देखंतु नाही आमे डिमांड करिबो देखु आमे डिमांड करिबो डिमांड करिबो डिमांड बिल के समर्थन स्पेशल फोकस स्टेट कथा बीजेपी निजो स्पेशल फोकस स्टेट कथा

আপ বিধানসভা অধিবেশন কেমতি হব পচারলে তার গোটে ঝলক আমি এই ডিবেট ডিবেট্রে হি পারলু যে কি প্রকার আরোপ প্রত্যারোপ চালিব এবং সে অসল কথাটি যে রাজ্য স্বার্থ সম্বলিত প্রশ্ন সি উঠবার সম্ভাবনা বহুত কম যে মুখ্য প্রসঙ্গ দিটা রয়েছে গোটে হচ্ছে যে जो दाबी अच्छी जो प्राप्य अच्छी से सरकार केंद्र सरकार ताकू रिज कर केवल दाबी उठेदे गोटे रुटिन बाटे कौन जथेष जदि सर, केंद्र सरकार प्रति जी कथार आमको समर्थन करूं गोटे दल से मैंने कहीं गोटे बाध्यवाधकता सृष्टि नक कहीं, कहीं से दे गोटे जिनस प्राप्य हो पे ତେଣୁକରି କେବଳ ଦାବି କରିଦେବାଟା ଯଥେଷ୍ଟ ନୁହଁ ଏବଂ ସେଥିପାଇଁ ପ୍ରେସର ଟାକ୍ଟିକ୍ସ ସବୁ ରାଜ୍ୟ ସରକାର କରନ୍ତି ଏବଂ ଓଡ଼ିଶାର ସରକାର ମଧ୍ୟ ସେୟା କରିବା ଦରକାର ଦ୍ୱିତୀୟ କଥା ରହିଲା ଯେଉଁଟା କ୍ରାଇମ୍ ରେଟ ଅନୁଭବ ବାବୁ କହିଲେ ଯେ କେବଳ ଓଡ଼ିଶାରେ କ୍ରାଇମ ରେଟ୍ ବଢୁନାହିଁ ସାରା ଦେଶରେ ବଢୁଛି କିନ୍ତୁ ଆପଣ ନିର୍ଦ୍ଦିଷ୍ଟ ଭାବରେ ଯଦି ଦେଖିବେ ମହିଳାଙ୍କ ବିରୁଦ୍ଧରେ ହିଂସା କ୍ୟାଟେଗୋରୀରେ ଯେତେ କ୍ରାଇମ୍ ଆସୁଛି ସେ ସବୁଥିରେ ଓଡ଼ିଶା ଅନ୍ୟ ଏ ଯେଉଁ ଉତ୍ତରପ୍ରଦେଶ ଅନ୍ୟ ରାଜ୍ୟକୁ ମଧ୍ୟ ପଛରେ ଛାଡ଼ିଦେଲେଣି ତେଣୁକରି ଏଇଟା ଗୋଟେ ଗଭୀର ଚିନ୍ତାର ବିଷୟ ଏବଂ ଉଦ୍ବେଗର ବିଷୟ ସେ ଦିଗରେ କେମିତି ତାକୁ ନିୟନ୍ତ୍ରଣ କରାଯାଇପାରିବ ସେ ଦିଗରେ ମନୋନିବେଶ କରିବା ବଦଳରେ ସବୁ ରାଜ୍ୟରେ ବଢ଼ୁଛି ତେଣୁକରି ଆମର ବଢ଼ୁଛି କହିବାଟା ମୁଁ ଭାବୁଛି ସତ୍ୟର ଅପଳାପ ଆମେ ଯଦି ଆଖି ବୁଝିଦେବା ଯେ ଓଡ଼ିଶାରେ କ୍ରାଇମ୍ ରେଟ୍ ଅତି ଆଶାତିତ ଭାବେ ବୃଦ୍ଧି ପାଉଛି ଏବଂ ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ହିଂସା ଯେଉଁ ଘଟୁଛି ତାର ମାମଲାରେ ଓଡ଼ିଶା ଡିସପ୍ରୋପର୍ସନେଟଲି ହାଇ ଆମର ସଂଖ୍ୟା ରହୁଛି କେସ୍ର ତାକୁ କେମିତି ଅନେକ ତଥ୍ୟ ଆସିଗଲା କୃଷକ କଥା ଆସିଲା ଆଜି ଏକଥା ମଧ୍ୟ ତଥ୍ୟ କହୁଛି ଯେ ଓଡ଼ିଶାର କୃଷକଙ୍କର ଇନକମ୍ ଝାଡ଼ଖଣ୍ଡ ଉପରକୁ ଅର୍ଥାତ୍ ତଳ ଆଡ଼ୁ ଦୁଇ ନମ୍ବର ହେଉଛି ପାଞ୍ଚ ହଜାର ଟଙ୍କା মাত্ৰ পাঁচ হাজাৰ টকা ওড়িশাৰ কৃষক এতিয়ে দিনৰ শাসন পৰে আমি কৃষক এই প্ৰকাৰ উন্নতি কৰিছোঁ ইয়া পূৰ্বৰ বহু চৰ্চা ভিতৰত স্পেচাল ফেট কথা আছোঁ সেই কথা কৈছোঁ হাঁ আমাৰ দুই হাজাৰ চৌদ মচাৰে কিন্তু থাৰ্টিন্থ ফাই কমিশন যেতিকি পইচা মিলা ফৰ্ট ফাইনেন্স কমিছন যেতিয়া আছিলা তাৰ পাখা পাখি তিনিগুণ অধিক পইচা মিলা সেইবাবে ফাইনেন্স কমিছন কয়লা যে আছে প্ৰদেশ কোনো দিয়া যাব নে দৃষ্টি আপোনালোকৰ বিধানসভাৰ প্ৰ'চিডিং দেখি নিিয় ଯେତେବେଳେ ଉଷା ଦେବୀ ମନ୍ତ୍ରୀ ଥିଲେ ସେ ମଧ୍ୟ ବିଜୁ ଜନତା ଦଳ ସଭ୍ୟଙ୍କର ଉତ୍ତରରେ କହିଛନ୍ତି ଯେ ଫାଇନାନ୍ସ କମିଶନ୍ କାରଣରୁ ଓଡ଼ିଶାକୁ ଆଉ କୌଣସି ହିସାବରେ ମିଳିବ ନାହିଁ ସ୍ପେଶାଲ୍ ଫୋକସ୍ ଏକଥା ଓଡ଼ିଶା ବିଧାନସଭାରେ ଓଡ଼ିଶାର ଜଣେ ମନ୍ତ୍ରୀ କହିଛନ୍ତି ଆଉ ଏକଥା ଯଦି ବିଧାନ ଆମର ବିଜୁ ଜନତା ଦଳର ମୁଖପାତ୍ର ଜାଣିବେ ନାହିଁ ତେଣୁ ମୁଁ ଆଉ ତାଙ୍କୁ କିଛି କହିପାରିବି ନାହିଁ ତୃତୀୟ କଥା ଆସିଲା ଯେ ଯେଉଁ କଥା ବିକାଶ କଥା ଆସୁଥିଲା ଯେ ମାନେ ମହିଳାମାନଙ୍କର ଉପରେ ଅତ୍ୟାଚାର ସତେଇଶ ପ୍ରତିଶତର ଅଭିବୃଦ୍ଧି ଆଜ୍ଞା ସତେଇଶ ପ୍ରତିଶତର ଅଭିବୃଦ୍ଧି କେବଳ ମହିଳାମାନଙ୍କ ଉପରେ ଓଡ଼ିଶାରେ ହୋଇଛି ସର୍ବାଧିକ ଏବଂ ଯେଉଁ କେନ୍ଦ୍ର ସରକାରଙ୍କ ଅନୁଧ୍ୟାନ ଆଜି ମଧ୍ୟ କେନ୍ଦ୍ର ସରକାର ପଇଁଚାଳିଶ ହଜାର କୋଟି ଟଙ୍କାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇନାହାନ୍ତି ଆଉ ଯେଉଁ ଧାନ କିଣାର ଚଉଦଶହ କୋଟି ଟଙ୍କା କହୁଛନ୍ତି ମୁଁ ସେ କଥାକୁ ମଧ୍ୟ କହିଦେବା ପାଇଁ ଚାହେଁ ସେ ଦେଲା ପରେ କେନ୍ଦ୍ର ସରକାରଙ୍କର ଯିଏ ଅଶ୍ୱିନୀ ଚୌବେ ଥିଲେ ଏଫ୍ସିଆଇ ବିଭାଗର ମନ୍ତ୍ରୀ ଖାଦ୍ୟ ବିଭାଗର ମନ୍ତ୍ରୀ ଓଡ଼ିଶା ଆସିଲେ ଭୁବନେଶ୍ୱରରେ ଗତବର୍ଷ ତାକୁ ରିଭ୍ୟୁ କଲେ ଓଡ଼ିଶା ସରକାରଙ୍କର ମନ୍ତ୍ରୀଙ୍କୁ ସେ ରିଭ୍ୟୁ ମିଟିଂକି ଡାକିଲେ ଅଧିକାରୀମାନଙ୍କୁ ଡାକିଲେ କିନ୍ତୁ ଦୁଃଖର ବିଷୟ ଓଡ଼ିଶା ସରକାରଙ୍କର ଜଣେ ମଧ୍ୟ অধিকাৰী গলে অফিচৰ গলে মানে মন্ত্ৰী ঠাই অফিচৰ পৰ্যন্ত তুণ্ডি বসিলে এই যি ক্ৰাইম উপন চি তথ্য একৈশ মচলা

किंतु इज फार बेटर देन अदर बिकॉज बिकज रे लॉ एंड ऑर्डर सिचुएशन इज फार बेटर फार बेटर कंट्रोल फार बेटर ऑर्गेनाइज्ड एठी एठी आमे केस उपरे आमे काम करूचू एमति नहोई की होम मिनिस्टर जाए होम मिनिस्टर ऑफ पो जायकिरी चासीमानक उपरे गाडी चोडे दबो एवं ताक उपरे केस रजिस्टर होबो नाही पर जो पर्जंत सुप्रीम कोर्ट ऑर्डर न होउची सुप्रीम कोर्ट ऑर्डर दवागु पडला तापर जायकिरी होम मिनिस्टर कर को अरेस्ट करावला से गुल्डन सिंगार अनुभव प्लीज प्लीज जाइमे रजिस्ट्रेशन जे ओडिसा रे आज ओडिसा रे मंत्री मानु को अरेस्ट ओडिसा केबे लॉ एंड ऑर्डर रे पछुकु जाई नाही द्वितीय रे जो जो यूसी कथा कहू ले 10000 कोटी रेल्वेस देइछन तार ठीक यूसी देले 2000 कोटी अधिक हजार हजार कोटी खर्च होइबे अनुभव बाबू